ଆସନ୍ତୁ ଆସନ୍ତୁ ଜୁହାର ଆସନ୍ତୁ, ଆଜ୍ଞା। ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲ, ବସ। ରାତିକି ହାତୀ ଦେଉଛନ୍ତି ବୋଲି ମୁଁ ଆପଣଙ୍କ ପାଖକୁ ଆସିଲି, ମୋର କାମ ଦରକାର। ହାତରେ ବମ୍ ଥିବା ଲୋକର ପିଛାରେ ଦମ୍ ଥିବା ଦରକାର, ଆଉ ରାତିକି ହାତୀ ଚାହୁଁଥିବା ଲୋକର ଟାଙ୍କିରେ ରମ୍ ଥିବା ଦରକାର। କାହିଁ ତମ ପାଟି ତ କିଛି ବାସୁନି, ତମେ କି କାମ କରିବ ହଉ? ଶୁଣ ଜଗନ ବାବୁ, ମୋ କାମ କରିବାକୁ ହେଲେ ଆଜ୍ଞା ବଦଳରେ ଆରଟା କହିବାକୁ ପଡ଼ିବ। ମୋ ଅସଲ ରୂପ ଆପଣ ଦେଖିନାହାନ୍ତି ଆଜ୍ଞା। ଠିକ୍ ଅଛି, ତମ କଥା ମାନିକି ମୁଁ ତମକୁ କାମ ଦେବି, ହେଲେ ମୋର ଗୋଟେ କଣ୍ଡିସନ ତମକୁ ମାନିବାକୁ ପଡ଼ିବ। ମୁଁ ତୁମକୁ ଗୋଟେ ବନ୍ଧୁକ ଦେବି, ତମେ ଲୋକମାନଙ୍କୁ ଡରେଇକି ଧମକେଇକି ଯେତିକି ପଇସା ଆଣିବ ସେସବୁକୁ ଆମେ 50-50 କରିବା, ଆଉ ଦେଖିବ ଖୁବ୍ କମ୍ ଦିନରେ ଆମେ ବଡ଼ ଲୋକ ହେଇଯିବା। ବନ୍ଧୁକ ଦେବ କାହିଁ କାହିଁ ସାର୍? ଡରିକି ତାଙ୍କ ଛେର ଛ ହାତରେ ପଡ଼ିବ, ଆଉ ସେମାନେ ତତେ ଡରିବେ, ଆଉ ଡରିଲା ପରେ ତତେ ଡାକିବେ, ଦେଖିବୁ ଡରି ମରିକି ହଜାର ହଜାର ଟଙ୍କା ତତେ ଦେବେ, ସେଇଥିରୁ ଅଧେ ଟଙ୍କା ମୁଁ ରଖିବି ଆଉ ଅଧେ ତୋର। କିନ୍ତୁ ଭୁଲ ବଶତଃ ଯଦି କାହା ଗାଣ୍ଡି ଫାଣ୍ଡିରେ ଗୁଳି ବାଜିଯାଏ, ମୁଁ ଜାଣିଛି ସେତେବେଳେ ତମେ ଗାଣ୍ଡି ଖସରା ମାରି ଛୁ ହେଇଯିବ, ଆଉ ମରେଇ ହେବି ମୁଁ। ତୁ ଆଗ ଗୋଟେ ଦୁଇଟା କାମ କରିକି ଦେଖା, ତୋ ପାରିବା ପଣିଆରେ ମୁଁ ଖୁସି ହେଲେ ତୋ ପାଇଁ ସବୁ କରିବି। ଏସବୁ କାମ ସହଜରେ ହେଇପାରିବନି ପଟେଲ ବାବୁ, ଏଇସବୁ କାମ ପାଇଁ ମୋତେ ପଇସା ଆଉ ନିଶା ଦୁଇଟା ଯାକ ଦରକାର। ତୁ ମହାରଣା ନିଶାକୁ ଯଦି ଖୋଜୁଥାଉ ମୁଁ ଦେଇପାରିବିନି, ହେଲେ ଏଇ ପଇସା ନେଇ। ଏ ଶଳା ଭଙ୍ଗା ବନ୍ଧୁକକୁ ଏ ଯୋଉ ଭିଡ଼, କାହାର ଫାଟିବ ଠିକ ଠିକଣା ନାହିଁ। ଚଲେଇଦେବା ଗୁଳି, ଯାହା ହେଉଛି ଦେଖାଯିବ। ଚାରିଆଡ଼େ ପୋଲିସ ଘେରି ଦେଇଛନ୍ତି ସାର୍, ହେଲେ ଆସାମୀ କି ଏପର୍ଯ୍ୟନ୍ତ ପାଇଲେନି। ତମେ ଗୋଟେ କାମ କର, ଗାଁ ଚାରିପଟ ଲଙ୍କା ଧୂଆଁ ଦେଇଦିଅ, ସେ ଶଳା ଯୋଉଠି ଲୁଚିଥିବ ବିଳି ବିଳି ହେଇ ବାହାରି ଆସିବ। ଇଏ ସାର୍, ହେ ଭଗବାନ, ମୁଁ ଏବେ କୋଉଠି ଲୁଚିବି ଆଉ? ସାରେ, ମୋ ସାର୍ଟ ଯଦି ଚିରେ କଥାଟା ଭଲ ହବନି କହିଦେଉଛି। କହ ହାରାମଜାଦା, ବନ୍ଧୁକ କୋଉଠୁ ଆଣିଲୁ, ଆଉ ବନ୍ଧୁକ ଚଲେଇବା କୋଉଠି ଶିଖିଥିଲୁ? ମୋ ଜୀବନରେ ମୁଁ ଅନେକ ଏନକାଉଣ୍ଟର କରିଛି, ହେଲେ କେବେ କାହା ପଇଡ଼ ପୋଟଳରେ ମାରି ବଜେଇ ପାରିନି। ତୁ ହାରାମଜାଦା ଏତେ ଭିଡ଼ ଭିତରେ ଥାଇ କେମିତି ଲକ୍ଷ୍ୟ କରି ସେଇଠି ବଜେଇ ଦେଲୁ? କହ, ବନ୍ଧୁକ ଚଲେଇବାର ଟ୍ରେନିଂ କୋଉଠି ନେଇଥିଲୁ? ମୁଁ ଅଖାଡ଼ୁଆକି ମାରିଦେଲି ସାର୍, ମୋତେ ବିଶ୍ୱାସ କର। ଆବେ ଚୁପ୍ କର ଗୁତେ, ଅଖାଡ଼ୁଆକି କେବଳ ଭାଷା କୁହାଯାଏ, ଗୁଳି ମରାଯାଏନି। ପୋଲିସ ବାଲାକୁ ମିଛ କଥା କହନା, ନହେଲେ ଗାଣ୍ଡିରେ ଲଙ୍କା ଗୁଣ୍ଡ ପୁରେଇଦେବି। କହ, ସତ କହବେ? ମୁଁ ସତ କହୁଛି ପୋଲିସ ବାବୁ, ସେଇଟା ଭଙ୍ଗା ବନ୍ଧୁକଟା, ଅଖାଡ଼ୁଆକି ମାରୁ ମାରୁ ଯାଇ ଅଖାଡ଼ୁଆ ଜାଗାରେ ବାଜିଗଲା। ତୁ ତାହେଲେ ଭଲରେ ରାଜି ହେବୁନି, ତତେ ହାଜତ ଭିତରେ ଲୁଙ୍ଗି ପିନ୍ଧେଇଦେବି, ଆଉ ସେ ଲୁଙ୍ଗି ଭିତରେ ଜନ୍ତା ପଶେଇଦେବି। ଚାଲ ହାରାମଜାଦା, ସତ କହ, ବନ୍ଧୁକ ଚଲେଇବା କୋଉଠି ଶିଖିଥିଲୁ? ମୁଁ କହିବିନି। କହିବୁନି? ନେ ହାରାମଜାଦା, ନେ ନେ। ଶୁଣ ଇନ୍ସପେକ୍ଟର ବାବୁ, ତମେ ଡରାଡରି କରନି, ଗୋଟେ ଗୁଳି ଫୁଟେଇ ମୁଁ 4 ଦିନ ହେଲା ଗାଧେଇ ନେଇକି ଖାଇନି, ଆଉ ଗୁଳି ଫୁଟେଇବିନି। ମୁଁ ଜାଣେ ତମେ ଜାଣିବାକୁ ଚାହୁଁଛ ଯେ ମୁଁ ଗୁଳି ମରା କେଉଁଠି ଶିଖିଲି। ମୁଁ ଫ୍ରି ଫାୟାରରୁ ଶିଖିଛି। ହେଲେ ଗୋଟେ କଥା ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର ବାବୁ, ମୁଁ ଜାଣିଶୁଣି ବୁଢ଼ାର
ଅଖାଡ଼ୁଆ ଜାଗାକୁ ଗୁଳି ଚଲେଇ ନଥିଲି। ମୁଁ ମାରଣ ଖାଇ କହୁଛି ଇନ୍ସପେକ୍ଟର ବାବୁ, ଦୋଷ ମୋର ନଥିଲା, ଦୋଷ ଥିଲା ସେ ଭଙ୍ଗା ବନ୍ଧୁକର। ମୋତେ ବିଶ୍ୱାସ କର। ମାରଣ ପକେଇଲା ପରେ ଯଦି ବିଶ୍ୱାସ ଆସୁନି ତାହେଲେ ଏଇ ନିଅ ବନ୍ଧୁକ, ମାର ମୋ ଅଖାଡ଼ୁଆ ଜାଗାକୁ ମାର। ଥାଉ, ମୁଁ ସବୁ ବୁଝିଗଲିଣି। ତମେ ଟଙ୍କା ରୋଜଗାର କରିବା ପାଇଁ ଏଇସବୁ ବାଟ କରିଥିଲ, ହେଲେ ସେ ଭଙ୍ଗା ବନ୍ଧୁକ ତମ ସାଥ ଦେଲାନି। ହେଲେ ମୁଁ ତମ ଆଶା ପୂରଣ କରିବି, ମୁଁ ତୁମକୁ ବନ୍ଧୁକ ଦେବି, ଏଇ ନିଅ।